ଦର୍ଶକ ବନ୍ଧୁ, ବଜାରରୁ ଉଭା ହୋଇଗଲାଣି ରସୁଣ। ଖାଇବା ତ ଦୂରର କଥା, ହାତ ମାରିବାକୁ ବି ଲାଗୁଛି ଭୟ। ଏଇଭଳି ହୋଇଗଲାଣି ଯେ ଆଜିଠୁ ରସୁଣ କେହି ଖାଇବେନି। ସମସ୍ତଙ୍କୁ କନ୍ଦାଇଲାଣି ରସୁଣ। ଖାଉଟିକୁ କଲବଲ କରୁଛି ରସୁଣ, ଆଉ ହାତ ମାରି ହେଉନି। ବଢ଼ି ଚାଲିଛି ହୁ ହୁ ହୋଇ ରେଟ୍। ସବୁ ପରିବାଠୁ ଅଧିକ ଦର ରହିଛି ରସୁଣର। ହଁ ଆଜ୍ଞା, ବର୍ତ୍ତମାନ ରସୁଣର ଦାମ ପୁଣି ଲୋକମାନଙ୍କୁ କଷ୍ଟ ଦେଉଛି। 15 ଦିନ ଭିତରେ ରସୁଣ ଦର ଆକାଶ ଛୁଆଁ ହୋଇଗଲାଣି। କେତେବେଳେ ପିଆଜ ତ କେତେବେଳେ ରସୁଣ, ଏଇଭଳି ଖାଉଟିକୁ କନ୍ଦାଇ ଚାଲିଛି। ଏ ରସୁଣ ଦର ଯାହା ହେଲାଣି, ଖାଉଟି 100 ଗ୍ରାମ କିଣିବା ବେଳେ ବି ଅନେକ ଥର ଚିନ୍ତା କରୁଅଛନ୍ତି। ଆଉ ରସୁଣକୁ କେହି ଖାଇବେନି ବୋଲି କହିଲେଣି ଗ୍ରାହକ। କିଲୋ ପିଛା 40ରୁ 50ରୁ ଯାଇ ହେଲାଣି 500 ଟଙ୍କା। ବଜାରରେ ରସୁଣ ପ୍ରାୟ ଉଭା ସ୍ଥିତିରେ। ଯାହାକି ରସୁଣରୁ ମିଳୁଛି, ସେଥିରୁ ହାତ ମାରି ହେଉନି। ଦାମ ଶୁଣି ଲୋକେ କିଣିବାକୁ ଡରୁଛନ୍ତି। ଏବେ କିଲୋ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଛି ରସୁଣ।